ଗୁମ୍ପୁଆ ରେଞ୍ଜ ଅନ୍ତର୍ଗତ ଜାଲି ଗ୍ରାମରେ ଏକ ଗୋଠଛଡ଼ା ଦନ୍ତା ହାତୀ ଆତଙ୍କ ଖେଳାଇଛି। ଗତ ରାତି ଗ୍ରାମର 4ଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଥିବା ବେଳେ ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ଖବର ଅନୁସାରେ କିଛି ଦିନ ହେବ ଏହି ଗୋଠଛଡ଼ା ଦନ୍ତା ହାତୀଟି ଏହି ଅଞ୍ଚଳରେ ଅବାଧ ବିଚରଣ କରୁଥିବା ବେଳେ ଗତ ରାତି ଜାଲି ଗ୍ରାମରେ ପଶି ବ୍ୟାପକ କ୍ଷୟକ୍ଷତି କରିଛି। ରାତି ପ୍ରାୟ ଗୋଟାଏ ବେଳେ ହାତୀଟି ଗାଁ ଭିତରକୁ ପଶି ଆସି ଗାଁର 4ଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଛି। ତେବେ ହାତୀ ଗାଁ ଭିତରେ ପଶିଥିବା ବେଳେ ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ କୌଣସି ସତର୍କ କରାଯାଇ ନଥିବା ଯୋଗୁଁ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। କାଲି ରାତି ଗୋଟାଏ ବେଳେ ହାତୀ ଆସିଛି। ତାପରେ ସେମାନେ ଟାଙ୍ଗନାଡ଼ିର ହାତୀ କହିଲେ ଏଇ ଯେଉଁ ଏଇଟା ଟାଙ୍ଗନାଡ଼ି ବୋଲେ ଏଇ ନଦୀ ସେପଟେ ସେମାନେ ସେଠି କହୁଛନ୍ତି ହାତୀ। ତ ସେଠି ହାତୀ ବୋଲେ ଆମକୁ ତ ଫରେଷ୍ଟର ଜଣେଇବା କଥା ନା, ଆମ ତ ଘର ଜଙ୍ଗଲ ସାଇଡ଼ରେ ଜଣେଇବା କଥା ନିହାତି, ସେ ଜଣାଉ ନାହିଁ କିଛି ନାହିଁ। ତାପରେ ପଳେଇ ଆସିଛି ହାତୀ ତ ସେପଟେ ଖୋଜୁଛନ୍ତି ବୋଲି ଭାବିଲେ କେହି ବି କହିଲେ ନାହିଁ, ଜାଣିବି ନାହିଁ। ତାପରେ ହାତୀ ଏପଟୁ ଆସିକି ଘର ଭାଙ୍ଗି ଭାଙ୍ଗି ଚାଲିଛି। ଆଉ 2ଟା ଘର ଭାଙ୍ଗିଛି, ଝରକା ଭାଙ୍ଗିଛି, ଝରକା ପେଲିକି ବ୍ୟାଣ୍ଡ କରିଦେଇଛି। ଗୋଟେ ଥିଲେ ସେଇଟା ତ ବାରମ୍ବାର ଏଇଟା ହେଲା 3 ଥର ହେଲା ନିହାତି ଆସିଛି। ତ ବି ସେମାନେ ଫରେଷ୍ଟର କହୁଛନ୍ତି କ'ଣ କହିବୁ ଆମେ, ସିଏ ଆଉ ବୁଝୁଛି ନା, ସିଏ ଆଉ ଖାଉଛି ନା, ସିଏ ଆଉ ଯାଉଛି, ସେଇମିତି କହୁଛନ୍ତି। ତାହେଲେ ଆଉ ଏମିତି ନି ଆମେ ଥିବୁ, କରେଣ୍ଟ ନାହିଁ କି କିଛି ବି ନାହିଁ, ସେମାନେ ତ ଆମକୁ ଟିକେ ସହଯୋଗ କରିବା କଥା ନା। ହାତୀ ଆସିଲା ତା ଚୋପେ ଚୋପେ ଆସିଲା, କେହି ଜାଣିନଥିଲେ। ଆମେ ଥିଲେ ମୋ ଆର ଘରେ ବୋଉମାନେ ଏଠି ଛୁଆ ପିଲା ଧରିକି ଶୋଇଥିଲେ। ତାପରେ ମୁଁ ଦୌଡ଼ି ଆସିଲା ବେଳକୁ ହାତୀ ଆଉ ଜଣଙ୍କ ଘରକୁ ଯାଇକରି ଆମେ କହୁଛୁ ସେ ମାରପିଟ ହେଉଛି, ହାତୀ ଆସିଲା ବେଳେ ଆମେ ଜାଣିଛୁ। ହାତୀ ଏମିତି ଘର ଭାঙୁଛି ବୋଲେ କେହି ଡାଉଟ୍ କଲେନି, ଯିଏ ବି ଜାଣିଥିଲେ ସେ ଚୁପଚାପ ଘର ଭିତରେ ରହିଲେ। କେହି ବହୁତ ଭୟରେ ସେମାନେ ଭୟ କଲେ, କେହି ବାହାରିଲେ। ଗାଁରେ 2ଟା ଭାଙ୍ଗିଛି, ଆଉ ଜଣଙ୍କର କବାଟ ଭାଙ୍ଗି ଦେଇଛି, ଜଣଙ୍କର 2 ଜଣଙ୍କର ଘର 2ଟା ଠେଲି ଦେଇଛି। ଆମେ ତ ଶୋଇଥିନୁ ଜାଣି ନାହିଁ, ଆଉ ହାତୀ ବୋଲଛନ୍ ହେଲେ ବି ଶୁଣି ନାହିଁ, ଶୋଇଥିନୁ। ତାପରେ ଏଠି ଭାଙ୍ଗ ନେଇ ବେଳେ ଶୁଣିନୁ, ତାପରେ କବାଟ ଖୋଲିକିରି ଦୌଡ଼ିକିରି ବାହାରିକିରି ପଳେଇନୁ। ଏଇ ଆମର ନିନି ବାବୁ 4 ଜଣ ଶୋଇଥିନୁ, ମୋ ନଣନ୍ଦ ଛୁଆଟେ ଗୋଟେ। ଫରେଷ୍ଟର ବାଲା ପରେ ପହଞ୍ଚି ଭାଙ୍ଗି ସାରିଥିଲି ସେତେବେଳେ। ସେ ତଳ ସାହି ଆଡ଼ୁ ଘର ଭାଙ୍ଗିକିନା ଆସିକିନା ଆମର ଘରେ ଫାଷ୍ଟ ଏଟା କବାଟା ଭାଙ୍ଗି ଦେଇଛି। ଆଉ